ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଜି ଏକ ଜବ୍ର ନୋଟିଫିକେସନ୍ ଆସିଛି, ଯାହାକି ଅନ୍ନପୂର୍ଣ୍ଣା ଫାଇନାନ୍ସ ପ୍ରାଇଭେଟ୍ ଲିମିଟେଡ଼୍ ତରଫରୁ। ଓଡ଼ିଶାର ପିଲାମାନେ ହିଁ କେବଳ ଆପ୍ଲାଏ କରିପାରିବେ, ଯାହାକି ଅକ୍ଟୋବର ମାସ ତା'ର ଇଣ୍ଟରଭ୍ୟୁ ଅଛି। Minimum qualification +2। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର ସବିଶେଷ ତଥ୍ୟ ଆପଣଙ୍କ ପାଖରେ ମୁଁ ପ୍ରକାଶ କରିବି। ଇଣ୍ଟରଭ୍ୟୁ ଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଭିଡ଼ିଓର ଶେଷରେ ଇଣ୍ଟରଭ୍ୟୁ ଡେଟ୍ ଆମେ ଆପଣଙ୍କୁ କହିଦେବୁ, କେଉଁ ଏରିଆରେ କେଉଁ ଡେଟ୍ରେ ଇଣ୍ଟରଭ୍ୟୁ ହେବାକୁ ଯାଉଅଛି। ଧନ୍ୟବାଦ। ତିନୋଟି ପୋଷ୍ଟ ପାଇଁ ନୋଟିଫିକେସନ୍ ଆସିଛି, ଯାହାକି field credit officer FCU, development officer DO, assistant branch manager ABM। ପ୍ରଥମେ field credit officer. Age limit ରହୁଛି 21ରୁ 26। Qualification intermediate or graduation, +2 କିମ୍ବା +3 ଥିବା ଆବଶ୍ୟକ। Experience fresher or any experience। ଯଦି ଆପଣ କୌଣସି ଜାଗାରେ ଜବ୍ କରିନାହାନ୍ତି, ପାଠପଢ଼ା ସାରି ଜବ୍ର ଅପେକ୍ଷାରେ ଅଛନ୍ତି, ତାହେଲେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ଏକ୍ସପିରିଏନ୍ସ ଅଛି, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ସେକେଣ୍ଡ ରହିଲା ଡେଭଲପମେଣ୍ଟ ଅଫିସର। ଏଜ୍ ଲିମିଟ୍ ରହୁଛି 22ରୁ 28। କ୍ୱାଲିଫିକେସନ୍ ରହୁଛି graduation. Experience minimum 2 year experience in MFI or bank। ଯଦି ଆପଣଙ୍କ ପାଖରେ 2 ବର୍ଷର ଅଭିଜ୍ଞତା ଅଛି ମାଇକ୍ରୋ ଫାଇନାନ୍ସ ଉପରେ ବା ବ୍ୟାଙ୍କ ସେକ୍ଟରରେ, ତାହେଲେ ଡେଭଲପମେଣ୍ଟ ଅଫିସର ପାଇଁ ଆପଣ ଫର୍ମଟି ଆବେଦନ କରିପାରିବେ। 3 ନମ୍ବର ରହିଲା ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର, ଯାହାର ଏଜ୍ ଲିମିଟ୍ ରହୁଛି 22ରୁ 30। କ୍ୱାଲିଫିକେସନ୍ ରହୁଛି ଗ୍ରାଜୁଏସନ୍ ଅର୍ ଏବଭ୍। ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି ଏବଂ ତାଠୁ ଅଧିକ ପାଠ ପଢ଼ିଛନ୍ତି, ତାହେଲେ ଏଥିପାଇଁ ମଧ୍ୟ ଆବେଦନ କରିପାରିବେ। ଏକ୍ସପିରିଏନ୍ସ ରହୁଛି minimum 3 to 5 years of experience in MFI or bank। ଯଦି ଆପଣଙ୍କ ପାଖରେ ମିନିମମ୍ 3 ବର୍ଷରୁ 5 ବର୍ଷର ଅଭିଜ୍ଞତା ଅଛି ମାଇକ୍ରୋ ଫାଇନାନ୍ସ ଉପରେ ବା ବ୍ୟାଙ୍କ ଉପରେ, ତାହେଲେ ଆପଣ ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ପାଇଁ ଆପଣ ଫର୍ମଟି ଆବେଦନ କରିପାରିବେ। ଭଲସେ ବୁଝିପାରିଲେ? ତିନୋଟି ପୋଷ୍ଟ ଆମ ପାଖରେ ଅଛି, ଯିଏକି field credit officer, development officer, assistant branch manager। Employee benefit। ଆପଣ ଯଦି ଏଥିରେ ଜବ୍ କରୁଛନ୍ତି, ଆପଣ କେଉଁ ପ୍ରକାର ସୁବିଧା ଆପଣ ପାଇପାରିବେ? ପ୍ରଥମ ରହିଲା ପରଫର୍ମାନ୍ସ ବେସ୍ଡ ଇନସେଣ୍ଟିଭ୍। ଆପଣଙ୍କ କାର୍ଯ୍ୟ ଉପରେ ଆପଣଙ୍କ ଏକ୍ସଟ୍ରା ଇନସେଣ୍ଟିଭ୍ ଯାହା ବୋନସ୍ ଦିଆଯିବ, ଯାହାକି ଆପଣଙ୍କର ପରଫର୍ମାନ୍ସ ଉପରେ ନିର୍ଭର କରେ। ସେକେଣ୍ଡରେ ରହିଲା provident fund and pension scheme। ଆପଣଙ୍କ ଏଥିରେ ପିଏଫ୍ ସୁବିଧା ଅଛି ଏବଂ ପେନସନ୍ ସ୍କିମ୍, ବାର୍ଦ୍ଧକ୍ୟ ଅବସ୍ଥାରେ ଆପଣଙ୍କୁ ପେନସନ୍ ସ୍କିମ୍ ବି ଏଥିରେ ସୁବିଧା ଅଛି। 3 ନମ୍ବରରେ ଆସିଲା gratuity and ESIC। Gratuity, ESIC ଗଲା ପରେ ଆସିଲା 4 ନମ୍ବରରେ fuel and mobile allowance। Fuel ହେଲା ଆପଣଙ୍କ ଗାଡ଼ିର ତେଲ ଏବଂ ମୋବାଇଲ ରିଚାର୍ଜ କରିବା ପାଇଁ କମ୍ପାନୀ ଆଲାଉନ୍ସ ବା ସହାୟତା ଦେଉ। 5 ନମ୍ବରରେ ପାଇବେ ହେଲ୍ଥ ଆଣ୍ଡ ଲାଇଫ୍ ଇନ୍ସୁରାନ୍ସ। ଆପଣ ହେଲ୍ଥ ହେଲ୍ଥ କ'ଣ? ଯଦି ଆପଣଙ୍କର ଚାକିରି ସମୟରେ ଯଦି ଆପଣଙ୍କ ହେଲ୍ଥ, ସ୍ୱାସ୍ଥ୍ୟଗତ କିଛି ଅସୁବିଧା ହେଉଛି, ତାହେଲେ କମ୍ପାନୀ ତରଫରୁ ସେ ସୁବିଧା ମଧ୍ୟ ଅଛି। ମେଡ଼ିକାଲ ଖର୍ଚ୍ଚ କମ୍ପାନୀ ସବୁ ବହନ କରିବ। ଲାଇଫ୍ ଇନ୍ସୁରାନ୍ସ, ଯଦି ଲାଇଫ୍ରେ ଚାକିରି ପିରିୟଡ଼ ସମୟରେ ଯଦି ଆପଣ କୌଣସି ଦୁର୍ଘଟଣା ଜନିତ କୌଣସି ଅସୁବିଧା ହେଉଛି, ତାହେଲେ ସେଥିପାଇଁ ମଧ୍ୟ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ କଭରେଜ୍ କରୁଅଛି। ଯଦି ଆପଣ ଚାକିରି ସମୟରେ ଭଲ କାର୍ଯ୍ୟ କଲେ, ସେଥିପାଇଁ ରିୱାର୍ଡ଼ସର ବ୍ୟବସ୍ଥା ଅଛି ଏବଂ ରେକଗ୍ନିସନ୍। ଯଦି ଆପଣ ଅଧିକରୁ ଅଧିକ ଭଲ କାମ କଲେ, ତାହେଲେ ବି ଆପଣଙ୍କର ରେକଗ୍ନିସନ୍ କରାଯିବ ଅନ୍ୟ ପୋଷ୍ଟ ପାଇଁ। ତାପରେ ଆସିଲା ଫ୍ରି ଆକୋମୋଡେସନ୍। ଯଦି ଆପଣ ଜବ୍ କରୁଛନ୍ତି, ତାହେଲେ ଏଥିରେ ରହିବା ପାଇଁ ଆପଣ ଫ୍ରି ରୁମ୍ ଦିଆଯାଉଛି ଏବଂ ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣମାନେ ଏମ୍ପ୍ଲୟ ବେନିଫିଟ୍ ବିଷୟରେ ସମସ୍ତେ ଜାଣିପାରିଛନ୍ତି। ଯଦି ଆପଣଙ୍କର କାହାର ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିପାରିବେ। ନିଶ୍ଚିତ ଆମେ ତାହାର କମେଣ୍ଟ ବକ୍ସରେ ତାହାର ଆନ୍ସର୍ ଆପଣମାନଙ୍କୁ ଦେଇଦେବୁ। ଯଦି ଏତେବେଳ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ, ଯାହାକି ପ୍ରଥମ ନୋଟିଫିକେସନ୍ ଆପଣମାନେ ପ୍ରଥମେ ଦେଖିପାରିବେ। ଆପଣମାନେ ଭାବୁଥିବେ କେଉଁ ଲୋକେସନ୍ରେ ଆପଣଙ୍କୁ ଜବ୍ଟି ଦିଆଯିବ। ଏଥିରେ ଆପଣଙ୍କୁ କହିଦିଆଯାଉଛି ଯେ ଲୋକେସନ୍ ନିଜ ହୋମ୍ ଡିଷ୍ଟ୍ରିକ୍ଟରେ ହିଁ ଆପଣ ଜବ୍ ପାଇବେ, ଯାହାକି କମ୍ପାନୀ ତରଫରୁ ପ୍ରଥମ ଥର ପାଇଁ ଆସିଛି। ନିଜ ଡିଷ୍ଟ୍ରିକ୍ଟର ପିଲା ନିଜ ଡିଷ୍ଟ୍ରିକ୍ଟରେ ହିଁ ଜବ୍ କରିବେ। ଯଦି ଆପଣ ଚାହିଁବେ ବି ଅନ୍ୟ ଡିଷ୍ଟ୍ରିକ୍ଟରେ ଜବ୍ କରିପାରିବେ, ସେଥିପାଇଁ କିଛି ଅସୁବିଧା ନାହିଁ। ଯେକୌଣସି ଜିଲ୍ଲାର ପ୍ରାର୍ଥୀ ପ୍ରାର୍ଥିନୀ ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ନିଜ ହୋମ୍ ଡିଷ୍ଟ୍ରିକ୍ଟରେ ମଧ୍ୟ ଜବ୍ଟିଏ କରିପାରିବେ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଏହି ଜବ୍କୁ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କ ପାଖରେ ଟୁ ହ୍ୱିଲର୍ ଥିବା ଆବଶ୍ୟକ। ଯଦି ପୁଅ ପିଲା ଆପ୍ଲାଏ କରୁଛନ୍ତି, ତାଙ୍କ ପାଖରେ ବାଇକ୍ ଥିବା ଆବଶ୍ୟକ। ଯଦି ଝିଅ ପିଲା ଆପ୍ଲାଏ କରୁଛନ୍ତି, ତାହେଲେ ସ୍କୁଟି ଥିବା ଆବଶ୍ୟକ। ଆଉ ଅପେକ୍ଷା ନକରି ତଳେ ଡେସ୍କ୍ରିପସନ୍ରେ ଯେଉଁ ନମ୍ବରଟି ଦିଆହେଇଛି, ଆପଣ ସେ ନମ୍ବରରେ ଯୋଗାଯୋଗ କରିପାରିବେ, କରିକି ଆପଣଙ୍କର